ଦେଖ, ଯେଉଁମାନଙ୍କର ଜବ୍ କାର୍ଡ଼ ନାହିଁ ଆଉ ସେମାନେ ନୂଆ ଜବ୍ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଜି ଆମେ ତା ବିଷୟରେ ପୁରା ଡିଟେଲ୍ସରେ କଥା ହେବା। ଆପଣମାନେ ଜାଣିଥିବେ, ଗୋଟେ ଘର ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଆପ୍ଲାଏ ଚାଲିଛି, ଏଇ ଘରକୁ ଆପ୍ଲାଏ କରିବା ପାଇଁ ସରକାର ମାନେ ଜବ୍ କାର୍ଡ଼ଟାକୁ ମାଣ୍ଡେଟରୀ କରିଦେଇଛନ୍ତି। ଯଦି ଆପଣଙ୍କ ପାଖରେ ଜବ୍ କାର୍ଡ଼ଟି ଅଛି, ତାହେଲେ ଆପଣମାନେ ଘର ପାଇଁ ଆପ୍ଲାଏ କରିପାରିବେ। ତ ସେଇ ଯେଉଁ ଜବ୍ କାର୍ଡ଼ ଭାଇ, ଯାହାର ତ ପୂର୍ବରୁ ଥିଲା, ତାଙ୍କର ଭାଇ ନାଁ ଅଛି କି କଟିଯାଇଛି, ସେମାନେ ନିଜେ ଜାଣିପାରୁନାହାନ୍ତି। ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, କେମିତି ଚେକ୍ କରିବେ ଆପଣଙ୍କ ଜବ୍ କାର୍ଡ଼ଟା ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ହେଇଯାଇଛି। ବଟ୍ ଆଜି ଆମେ କଥା ହେବା, ଗୋଟେ ଜବ୍ କାର୍ଡ଼କୁ ଆପଣ ନ୍ୟୁ କେମିତି ଆପ୍ଲାଏ କରିବେ। ଦେଖ, ଗୋଟେ ନୂଆ ଜବ୍ କାର୍ଡ଼କୁ ଆପ୍ଲାଏ କରିବା ପାଇଁ ସେମିତି କିଛି ଅନଲାଇନ୍ ଅପସନ୍ ନାହିଁ। ବାସ୍, ଆପଣମାନେ ଅଫଲାଇନ୍ ଥ୍ରୁରେ ହିଁ ଗୋଟେ ଜବ୍ କାର୍ଡ଼ଟାକୁ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଆପଣ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଆଧାର କାର୍ଡ଼ ଜେରେକ୍ସ ଆଉ ବ୍ୟାଙ୍କ ଆକାଉଣ୍ଟ ଜେରେକ୍ସ ଆଉ ଫଟୋ ଗୋଟେ କପି, ଏତିକି ନେଇକି ଆପଣଙ୍କ ସରପଞ୍ଚକୁ ଦେବେ। ସେଇ ତାଙ୍କ ଥ୍ରୁରେ ହିଁ ଆଉ ଜିଆର୍ଏସ୍ଙ୍କ ଥ୍ରୁରେ ହିଁ ଆପଣମାନେ ଗୋଟେ ଜବ୍ କାର୍ଡ଼କୁ ଆପ୍ଲାଏ କରିପାରିବେ। ବଟ୍ ଆପଣ ମୋବାଇଲ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଏଇଟା କରିପାରିବେ ନାହିଁ। କେବଳ ଆପଣଙ୍କ ସରପଞ୍ଚଙ୍କ ମାଧ୍ୟମରେ ଆଉ ଜିଆର୍ଏସ୍ ଯିଏ ଅଛନ୍ତି, ତୁମର ଗ୍ରାମ ରୋଜଗାର ସେବକ ଯିଏ, ତାଙ୍କ ମାଧ୍ୟମରେ କେବଳ ଏଇଟାକୁ ଆପ୍ଲାଏ କରିପାରିବେ। ଯେଉଁ ଆମର ଜବ୍ କାର୍ଡ଼ ରହିଲା, ଜବ୍ କାର୍ଡ଼ଟାକୁ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କର ଯଦି ଜବ୍ କାର୍ଡ଼ ନୂଆ ନାହିଁ, ତ ଆପଣମାନେ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଯଦି ଘର ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଆଉ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଫଲୋ, ସେୟାର କରିଦେବେ। ଜୟ ଜଗନ୍ନାଥ।